ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି ବରଗଡ଼ ଜିଲ୍ଲା ତରଫରୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା ଭେକେନ୍ସି ରହିଛି। ତ ଆପଣମାନଙ୍କ ପାଇଁ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ତା ସହିତ ଆପଣମାନଙ୍କର ରହିଛି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟିନୋଗ୍ରାଫର। ତ କ'ଣ ରହିଛି ଏହାର ଏଜୁକେସନାଲ କ୍ୱାଲିଫିକେସନ୍, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରିବୁ। ତ ତା ପୂର୍ବରୁ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ କରନ୍ତୁ, ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ ଆପଣମାନଙ୍କର ଇଏ ବରଗଡ଼ ଜିଲ୍ଲା ପାଇଁ ଆପଣମାନଙ୍କର ତିନି ପ୍ରକାରର ପୋଷ୍ଟ ରହିଛି। ପ୍ରଥମରୁ ମୁଁ କହି ରଖିଛି ଆପଣମାନଙ୍କୁ ଜୁନିୟର କ୍ଲର୍କ କମ୍ କପିଷ୍ଟ, ତା ସହିତ ଆପଣମାନଙ୍କର ରହିଛି ଜୁନିୟର ଟାଇପିଷ୍ଟ, ଏବଂ ତାପରେ ଆପଣମାନଙ୍କର ଷ୍ଟିନୋଗ୍ରାଫର, ଯେଉଁଟାକି ଆପଣମାନଙ୍କର ଗ୍ରେଡ୍ ଥ୍ରୀରେ ରହିଛି। ଏବଂ ଦେଖନ୍ତୁ ଆପଣମାନଙ୍କର ଏ ଆଡ଼ଭର୍ଟାଇଜ୍ ନମ୍ବର ରହିଛି, ଆପଣମାନେ ଏଠି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି। ଏବଂ ଦେଖନ୍ତୁ କେଉଁଟାରେ କେତେ ସଂଖ୍ୟକ ପୋଷ୍ଟ ରହିଛି। ଦେଖନ୍ତୁ ପ୍ରଥମେ ଆମେ ଦେଖିବା ଯେଉଁଟାକି ଆମର ଜୁନିୟର କ୍ଲର୍କ ରହିଛି, ତ ତା'ର ରହିଛି ଆପଣମାନଙ୍କର ମାକ୍ସିମମ୍ ପେ ଦେଖିପାରୁଥିବେ ତ 19,900, ଏବଂ ଆପଣଙ୍କର ଅନ୍ରିଜର୍ଭ ପାଇଁ 2 ପୋଷ୍ଟ ରହିଛି, ଏବଂ ଏସ୍ସି ପିଲାମାନଙ୍କ ପାଇଁ ନାହିଁ, ଏସ୍ଟି ପିଲାମାନଙ୍କ ପାଇଁ 5, ଏବଂ SC/BC ପିଲାମାନଙ୍କ ପାଇଁ 2। ତା ସହିତ ଆପଣମାନଙ୍କର ଟୋଟାଲ୍ ରହିଛି ଆପଣମାନଙ୍କର 9 ପୋଷ୍ଟ। ତାପରେ ଦେଖନ୍ତୁ ଜୁନିୟର ଟାଇପିଷ୍ଟ ପିଲାମାନଙ୍କ, ଜେନେରାଲ କାଟାଗୋରି ପିଲାମାନଙ୍କ ପାଇଁ ରହିଛି 5, ଏବଂ SC/BC ପିଲାମାନଙ୍କ ପାଇଁ ରହିଛି ଆପଣମାନଙ୍କର ଦେଖିପାରୁଥିବେ 1, ତାହେଲେ ଟୋଟାଲ୍ ଆପଣମାନଙ୍କର ରହିଛି 6 ପୋଷ୍ଟ। ତାପରେ ଆପଣମାନଙ୍କର ଷ୍ଟିନୋଗ୍ରାଫର ରହିଛି, ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କର ଟୋଟାଲ୍ ଆପଣମାନଙ୍କର ଏସ୍ଟି ପିଲାମାନଙ୍କ ପାଇଁ ରହିଛି 2, ଏବଂ ସମୁଦାୟ 2 ରହିଛି, ଏବଂ ଆପଣମାନେ ମାକ୍ସିମମ୍ ଯେଉଁଟା ରହିଛି ଆପଣମାନଙ୍କର ପେ ଗ୍ରେଡ୍, ଯେଉଁଟାକି ଆପଣମାନଙ୍କର 25,500। ତାପରେ ଦେଖନ୍ତୁ ଆପଣଙ୍କର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଏଠାରେ କ'ଣ ରହିଛି। ଦେଖନ୍ତୁ ଆପଣଙ୍କର ପ୍ରଥମେ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର +2 ଏକ୍ଜାମିନେସନ୍ ଆପଣମାନେ ପାସ୍ କରିଥିବା ଦରକାର, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ମିନ୍ସ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମିନ୍ସ DCA କୋର୍ସ କରିଥିବା ଦରକାର, ଏବଂ ଆପଣଙ୍କର ଏଜ୍ ଯଦି କଥା କୁହାଯିବ, ଦେଖନ୍ତୁ ଆପଣମାନଙ୍କୁ 18-32 ବର୍ଷ ହୋଇଥିବା ଦରକାର, ଯେଉଁଟାକି ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ବା କପିଷ୍ଟ ପାଇଁ, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ଏବଂ ଯେଉଁଟାକି ଗ୍ରେଡ୍ 3 ରହିଛି। ତା ସହିତ ଆପଣମାନେ ଦେଖନ୍ତୁ ଆପଣମାନଙ୍କୁ ଲେଖାଯାଇଛି ME ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଲେଖିପାରୁଥିବା ଦରକାର, ଜାଣିଥିବା ଏବଂ କହିପାରୁଥିବା ମଧ୍ୟ ଦରକାର, ଏବଂ ପଢ଼ିପାରୁଥିବା ମଧ୍ୟ ଦରକାର, ଏବଂ ଆପଣଙ୍କର କ୍ୟାରେକ୍ଟର ଗୁଡ଼୍ ହୋଇଥିବା ଦରକାର। ତ ଆଉ କ'ଣ କ'ଣ ରହିଛି, ତ ଆପଣମାନଙ୍କୁ ମୁଁ PDF ଏହାର ଡେସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ପଢ଼ିନେବେ। ତା ସହିତ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଫି, ଏକ୍ଜାମିନେସନ୍ ଫି ଆପଣମାନଙ୍କର ରହିଛି ଜେନେରାଲ ଏବଂ SC/BC ପିଲାମାନଙ୍କ ପାଇଁ 100 ଏବଂ SC/ST ପିଲାମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ତାପରେ ଦେଖନ୍ତୁ ଲାଷ୍ଟ ଡେଟ୍, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 2 December 2019, ମିନ୍ସ December 2 ଆପଣମାନଙ୍କର ରହିଛି ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ କେମିତି ହେବ, ଦେଖନ୍ତୁ ଆପଣମାନଙ୍କର ଯେଉଁ ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର ଏକ୍ଜାମ୍ଟା ଏଇ ପ୍ୟାଟର୍ନରେ ହେବ, ଆପଣମାନେ ଏହାକୁ ଟିକେ ଭଲ ଭାବରେ ଦେଖିନେବେ, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ ରିଟେନ୍ ଟେଷ୍ଟ ଆପଣମାନଙ୍କର ରହିଛି, ଇଂଲିଶ ଆରିଥମେଟିକ୍ ଜେନେରାଲ ନଲେଜ୍, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ତାପରେ ଆପଣମାନଙ୍କର ଥାର୍ଡ଼ ଫେଜ୍ରେ ହେବ ଭଏସ୍ ଯେଉଁଟା ଆପଣମାନଙ୍କର, ତାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ଜୁନିୟର ଟାଇପିଷ୍ଟ ପାଇଁ, ତାପରେ ଆପଣମାନଙ୍କର ଯେଉଁ ରହିଛି ଷ୍ଟିନୋଗ୍ରାଫର ଗ୍ରେଡ୍ 3 ପାଇଁ। ତ ଏଇ ଅନୁସାରେ ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ତାପରେ ଏହାକୁ ଆବେଦନ କରିବା ପାଇଁ ଫର୍ମ କେଉଁଠୁ ପାଇବେ, ଦେଖନ୍ତୁ ଆପଣମାନେ ଆବେଦନ କରିବା ପାଇଁ ଫର୍ମ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ, ଏହି ଫର୍ମରେ ଆପଣମାନେ କ'ଣ କରିବେ, ଭଲ ଭାବରେ ଏହାକୁ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ, ଭଲ ଭାବରେ ଫିଲ୍ଅପ୍ କରିବେ, ତାପରେ ଆପଣମାନେ ଏହାକୁ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ଦେଖନ୍ତୁ ଆପଣମାନେ ଏହାକୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କିମ୍ବା ଯେଉଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ କ'ଣ କରିବେ, ଆବେଦନ କରିବେ, ଏବଂ ଆବେଦନ ପାଇଁ ଆପଣମାନଙ୍କର ରହିଛି, ଦେଖନ୍ତୁ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼, ତ ଆପଣମାନଙ୍କୁ ଏଇ ଆଡ଼୍ରେସ୍ ରହିବ, ଏଇ ଆଡ଼୍ରେସ୍ରେ ଆପଣମାନେ କ'ଣ କରିବେ, ତାକୁ ସେଣ୍ଡ କରିଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍, ଯାହାକି ସମସ୍ତଙ୍କୁ ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ।